ହ୍ୟାଲୋ ପିଲାମାନେ, ଆଜି ଆମେ କ୍ଲାସ୍ 10ର ସମାନ୍ତର ପ୍ରଗତି ବିଷୟ ପଢ଼ିବା, ଯେଉଁଟାକି ବୀଜଗଣିତର ତୃତୀୟ ଅଧ୍ୟାୟ। ତ ସମାନ୍ତର ପ୍ରଗତି କ'ଣ? ପ୍ରଥମେ ଆମର ବିଷୟର ନାଁ ହେଉଛି ସମାନ୍ତର ପ୍ରଗତି। ତାକୁ ଯଦି ଆମେ ଟିକେ ସାହିତ୍ୟିକ ଭାଷାରେ ଦେଖିବା ତ କ'ଣ ହେଉଛି ସେଟା? ସମାନ ଅନ୍ତର ପ୍ରଗତି, ଯେଉଁଟାକୁ ମିଶିକି ହେଇଛି ସମାନ୍ତର ପ୍ରଗତି। ତ ସମାନ ଅନ୍ତର ପ୍ରଗତି ମାନେ, ପ୍ରଗତି ମାନେ ଆପଣମାନେ ଜାଣିଛନ୍ତି ଯେ ପ୍ରଗତି ମାନେ ହେଲା ବଢ଼ିବା, ପ୍ରଗତି ମାନେ ଆଗକୁ ବଢ଼ି ଚାଲିବା, ଗତି ପ୍ରଗତି କରି ଚାଲିବା। ଠିକ୍ ଅଛି। ତ ସମାନ ଅନ୍ତର ମାନେ ସମାନ ଅନ୍ତରାଳରେ ବଢ଼ି ଚାଲିବ। ଯେମିତିକି ସମାନ ଅନ୍ତରାଳରେ ବଢ଼ି ଚାଲିବ ମାନେ କ'ଣ ନା, ଯଦି ମୁଁ କହିଲି ୱାନ୍, ୱାନ୍ରେ ୱାନ୍ ଏଡ଼୍ କଲି, ତାହେଲେ କେତେ ହେଲା? ଟୁ। ପୁଣି ଟୁରେ ମୁଁ ୱାନ୍ ଏଡ଼୍ କରିବି ତ କେତେ ହେବ? ଥ୍ରୀ ହେବ। ତ ଏମିତି ଯଦି ମୁଁ ୱାନ୍ ଏଡ଼୍ କରି କରି ଯିବି ପ୍ରତି ନମ୍ବରରେ, ମାନେ ୱାନ୍ ଏକକୁ ଯୋଗ କରି କରି ଯିବି, ତାହେଲେ କ'ଣ ହେବ ନା ମୋର ଏମିତି ସଂଖ୍ୟା ବଢ଼ି ବଢ଼ି ଚାଲିବ। ତ ପ୍ରଗତି ହେଲା। ତ କେତେ ଅନ୍ତରରେ ପ୍ରଗତି ହେଲା? ଏକ ଏକ ଅନ୍ତରରେ, ମାନେ ୱାନ୍ ୱାନ୍ ଅନ୍ତରରେ ପ୍ରଗତି ହେଲା। ସେଇଟାକୁ ଆମେ କହୁ ସମାନ୍ତର ପ୍ରଗତି। ଠିକ୍ ଅଛି। ଆଚ୍ଛା, ଆମ ବିଷୟର ପ୍ରଥମ ଭାଗ ଆମେ ଯେମିତିକି ଏଠି ଲେଖିଛେ ଯେ ଅନୁକ୍ରମ ଆଉ ପ୍ରଗତି, ଯେଉଁଟାକୁ ଆମେ ଇଂଲିଶରେ କହୁ ସିକ୍ୱେନ୍ସ ଆଉ ପ୍ରୋଗ୍ରେସନ୍। ମାନେ ପ୍ରଗତିକୁ ଆମେ ଇଂଲିଶରେ କହୁ ପ୍ରୋଗ୍ରେସନ୍, ଅନୁକ୍ରମକୁ ଆମେ ଇଂଲିଶରେ କହୁ ସିକ୍ୱେନ୍ସ। ଦେଖ, ମୁଁ ପଢ଼ିଲା ବେଳେ କିଛି କିଛି ଇଂଲିଶରେ ବି କହିବି, କିଛି କିଛି ଓଡ଼ିଆରେ କହିବି, କାହିଁକି ନା ତମେ ଦଶମ ଶ୍ରେଣୀ ପିଲା। ଆଉ କିଛି ଦିନ ପରେ ତମେ ଏକ୍ଜାମ୍ ଦେଇକି ତମେ ଯେତେବେଳେ +2 ପଢ଼ିବ, ସେତେବେଳେ ତମର ସବୁ ଇଂଲିଶ ମିଡ଼ିୟମରେ। ତ ତମେ ଯଦି ଏବେଠୁ ଇଂଲିଶର ଲାଙ୍ଗୁଏଜ୍ କିଛି କିଛି ନ ରଖିବ, ତମ ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ସବୁଥିରେ ଯଦି ଟର୍ମିନୋଲୋଜି ତମେ ଟିକେ ନ ଜାଣିବ, ମାନେ କେଉଁଥିରେ କ'ଣ, କାହାକୁ କ'ଣ ଇଂଲିଶରେ କୁହାଯାଏ, ସେସବୁ ଯଦି ନ ଜାଣିବ, ତମକୁ +2 ସାଇନ୍ସରେ ପ୍ରୋବ୍ଲେମ୍ ହେବ, ବହୁତ ଅସୁବିଧା ହେବ ସେତେବେଳେ। ତେଣୁ ଏବେଠୁ ଶିଖିବା ପାଇଁ ଚେଷ୍ଟା କର। ମୁଁ ବି ଶିଖେଇବି। ମୁଁ ଯେଉଁ ବି ତୁମକୁ ଯାହା ବି କିଛି ସଂଜ୍ଞା କହିବା, ଡେଫିନେସନ୍ କହିବି, ସବୁର ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ କହିବି। ତମେ ଦୁଇଟା ଯାକ ଶିଖିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି। ତ ଆମେ ଏବେ ପଢ଼ିବା କ'ଣ? ଅନୁକ୍ରମ ଆଉ ପ୍ରଗତି ଭିତରେ କ'ଣ ପାର୍ଥକ୍ୟ ଅଛି? ଠିକ୍ ଅଛି, ଯେ ସିକ୍ୱେନ୍ସ ଆଉ ପ୍ରୋଗ୍ରେସନ୍। ଆମେ ଯଦି ସିକ୍ୱେନ୍ସକୁ ଦେଖିବା ଆଉ ପ୍ରୋଗ୍ରେସନ୍କୁ ଦେଖିବା ତ ପାଖାପାଖି ଦୁଇଟା ସାରା ସେମ୍ ଆମକୁ ଲାଗେ, ବଟ୍ ସମାନ ନୁହଁ। ଏମାନେ ହେଲେ ଅଲଗା ଅଲଗା ଦୁଇଟା ନାମ। ଠିକ୍ ଅଛି। ତ କ'ଣ ଡିଫରେନ୍ସ ତା ଭିତରେ ରହିଛି, କ'ଣ ପାର୍ଥକ୍ୟ ତା ଭିତରେ ରହିଛି, ସେଇଟା ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଅନୁକ୍ରମ କ'ଣ। ଅନୁକ୍ରମ ବିଷୟରେ ପ୍ରଥମେ ଜାଣିବା, ତାପରେ ପ୍ରୋଗ୍ରେସନ୍ ଦେଖିବା। ଠିକ୍ ଅଛି। ତ ଏମିତି ଦୁଇଟାକୁ ଆମେ ଅଲଗା ଅଲଗା କରି ବୁଝିବା, ତାପରେ ଜାଣିପାରିବା ତାଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି। ତ ଦେଖ, ଅନୁକ୍ରମର ସଂଜ୍ଞା ଓଡ଼ିଆରେ ଲେଖା ଅଛି କ'ଣ? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ଠିକ୍ ଅଛି। ତ ଗୋଟିଏ ପର୍ଟିକୁଲାର ନିୟମ, ମାନେ ଗୋଟେ ନିୟମ ଥିବ, ସେଇ ନିୟମକୁ ଆମେ ଯଦି ଅନୁସରଣ କରିକି ଗୋଟେ ସଂଖ୍ୟାର କ୍ରମ ବନେଇବା, ସେଇଟା ହେଉଛି ଆମର ଅନୁକ୍ରମ। ଠିକ୍ ଅଛି। ତାକୁ ଇଂଲିଶରେ ଆମେ ଯଦି ଲେଖିବା କ'ଣ ହେବ? A list of numbers arranged in a definite order according to some definite rule is called a sequence. ତ sequence, what is sequence? Sequence ହେଉଛି ଯେ ଆମେ କିଛି ନମ୍ବରକୁ ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ଅନୁସାରେ ତାକୁ ସଜେଇକି ଲେଖିବା, ସେଇଟା ହେଉଛି ଆମର ସିକ୍ୱେନ୍ସ। ହେଲା। ତ ୟାର ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା। ଏକ୍ଜାମ୍ପଲ୍ କ'ଣ କ'ଣ ଉଦାହରଣ ସବୁ ହେଇପାରିବ ୟାର? ଦେଖ, ଆମେ ଏଠି ଦୁଇଟା ଉଦାହରଣ ନେଇଛେ। ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟାର ଅନୁକ୍ରମ। ଯଦି ଆମେ ତାକୁ ଇଂଲିଶରେ କହିବା କ'ଣ ସେଇଟା ନା the sequence of odd number। ଠିକ୍ ଅଛି। ତ ଅଡ୍ ନମ୍ବରର, ଯେମିତି ଆମେ ଅଯୁଗ୍ମ ସଂଖ୍ୟାର ଅନୁକ୍ରମ, ସେଇଟା କ'ଣ ନା 1, 3, 5, 7, 9, 11, 13, ଏମିତି ଆମେ ଯେତେ ଯେତେ ବଢ଼ି ବଢ଼ି ଚାଲିବେ ତ ନମ୍ବର ଆମର ବଢ଼ି ବଢ଼ି ଚାଲିବ। ତ ଇଏ ଆମର ଗୋଟେ ସିକ୍ୱେନ୍ସରେ ଅଛି। ତ ୱାନ୍ ପରେ ଆମେ ନେକ୍ସଟ ଅଯୁଗ୍ମ ସଂଖ୍ୟା ଲେଖିଛୁ, ତ ତିନିର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଲେଖିଛୁ। ଆମେ ଏମିତି ଲେଖି ଲେଖି ଚାଲିଛୁ। ସେମିତି ଗୋଟେ ହେଲା ଆମର ମୌଳିକ ସଂଖ୍ୟାର ଅନୁକ୍ରମ। ମୌଳିକ ସଂଖ୍ୟାର ଅନୁକ୍ରମ, ତାକୁ ଯଦି ଆମେ ଇଂଲିଶରେ କହିବା ସେଇଟା କ'ଣ ହେବ ନା the sequence of prime numbers। ଠିକ୍ ଅଛି। ତ ପ୍ରାଇମ୍ ନମ୍ବର କିଏ କିଏ ହେଲେ ନା 2, 3, 5, 7, 11, 13, ଏସବୁ ତମେ ଆଗରୁ ବି ପଢ଼ିଛ। ତ ଇଏ ହେଲା ଆମର ମୌଳିକ ସଂଖ୍ୟାର ଅନୁକ୍ରମ। ଦେଖ, ଅନୁକ୍ରମ କ'ଣ ଆମେ ଜାଣିଲେ ନା, ଦେଖ, 2 ଲେଖା ଅଛି, ତା ପରବର୍ତ୍ତୀ ମୌଳିକ ସଂଖ୍ୟା ହେଲା 3, ତାର ପରବର୍ତ୍ତୀ ମୌଳିକ ସଂଖ୍ୟା ହେଲା 5। ତ ଆମେ ପରବର୍ତ୍ତୀ ମୌଳିକ ସଂଖ୍ୟା ଲେଖିଛୁ। ଠିକ୍ ଅଛି। ତ ଇଏ ସବୁ ହେଲେ ଅନୁକ୍ରମ। ଉପର ଏକ୍ଜାମ୍ପଲ୍ରେ ସେମିତି ଆମେ କ'ଣ ଲେଖିଛେ? ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଲେଖିଛୁ। ଠିକ୍ ଅଛି, ତ ଏମାନେ ହେଲେ ଆମର ଅନୁକ୍ରମ, ଯାହାକୁ ଆମେ ସିକ୍ୱେନ୍ସ ବୋଲି କହୁ। ତ ଏବେ ଆମେ ଦେଖିବା ପ୍ରୋଗ୍ରେସନ୍ ବା ପ୍ରଗତି କ'ଣ। ଠିକ୍ ଅଛି, ତ ପ୍ରଗତି ହେଉଛି ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ। ମାନେ ଦେଖ, ଆମେ ସେତେବେଳେ ଅନୁକ୍ରମର ଜାଣିଗଲେ ଅନୁକ୍ରମ କ'ଣ। ଏବେ ଆମେ ଯଦି ଦେଖିବା ଯେ ଅନୁକ୍ରମରେ ଯଦି ଆମେ ଅଲଗା କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ଲଗେଇବା, ତାକୁ ଆମେ କହିବା ପ୍ରଗତି ବା ପ୍ରୋଗ୍ରେସନ୍। ଠିକ୍ ଅଛି, ତାର ଇଂଲିଶଟା ଦେଖିଦିଅ। The terms of sequence which always follow certain pattern is known as progression. ଆଚ୍ଛା, ଟର୍ମସ୍ କ'ଣ? ଆମେ ଟର୍ମସ୍ କ'ଣ ଜାଣିନେ। ଠିକ୍ ଅଛି, ତ ଟର୍ମସ୍ କ'ଣ ଆମେ ଏବେ ଜାଣିଯିବା କ'ଣ ସେଟା। ଟର୍ମସ୍କୁ ଓଡ଼ିଆରେ କ'ଣ କୁହାଯାଏ? ପଦ। ଓଡ଼ିଆରେ କ'ଣ ଏଟାକୁ କୁହାଯାଏ? ପଦ। ଠିକ୍ ଅଛି, ତ ପଦ କ'ଣ? ଆଚ୍ଛା ଦେଖ, ଆମେ ଯେଉଁ ଉଦାହରଣ ଦୁଇଟା ଦେଖିଥିଲେ ଏଠି ଉପରେ କ'ଣ ଅଛି ନା ଅଯୁଗ୍ମ ସଂଖ୍ୟାର ଅନୁକ୍ରମ। ଅଯୁଗ୍ମ ସଂଖ୍ୟାର ଅନୁକ୍ରମ ଦେଖିଲ 1 3 5 7 9 11 ଏମିତି ଧୀରେ ଧୀରେ ବଢ଼ି ଚାଲିଛି। ଦେଖ, ତାଙ୍କ ଭିତରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ବଢ଼ି ଚାଲିଛନ୍ତି। ଦେଖ, 3 ଆଉ 1 ଭିତରେ କେତେ ଅଛି ଅନ୍ତର? କେତେ? 2। ତ 3 ଆଉ 5 ଭିତରେ 2, ପୁଣି 5 ଆଉ 7 ଭିତରେ 2। ତ ତାମାନେ ତାଙ୍କମାନଙ୍କର ଦୁଇଟା ପାଖାପାଖି ସଂଖ୍ୟା ଭିତରେ ଅନ୍ତର ହେଉଛି 2। ଠିକ୍ ଅଛି, ତ ତାଙ୍କର ଅନ୍ତର କ'ଣ ହେଲା? ବଦଳୁନି, ଏକ ନିର୍ଦ୍ଦିଷ୍ଟ ଅନ୍ତରରେ ସେମାନେ ବଢ଼ି ଚାଲିଛନ୍ତି। ତ ସେଇଟା ହେଲା ନିର୍ଦ୍ଦିଷ୍ଟ ନିୟମ। ଆମର ନିର୍ଦ୍ଦିଷ୍ଟ ନିୟମ କ'ଣ ହେଲା ନା ଅନ୍ତରଟା ଆମର ସମାନ। ଏଠି ଆମର ନିର୍ଦ୍ଦିଷ୍ଟ ନିୟମ ହେଲା ସି। ଆଚ୍ଛା, ତାପରେ କ'ଣ କ୍ରମରେ ଥିବା ଅନୁକ୍ରମକୁ, ତାହେଲେ ଇଏ ଗୋଟେ ଆମର କ'ଣ ପ୍ରଗତିର ବି ଉଦାହରଣ। ଠିକ୍ ଅଛି, କିନ୍ତୁ ୟାକୁ ଦେଖ, ଇଏ କ'ଣ ନିର୍ଦ୍ଦିଷ୍ଟ ନିୟମରେ ବଢ଼ୁଛି? ବଢ଼ୁନି। ଆମେ ଯେଉଁଟା ପ୍ରଗତି, ତାର ଯଦି ଆମେ ଯେକୌଣସି ପଦକୁ ଆମେ ବାହାର କରିବା ପାଇଁ ଚାହିଁବା, ଖୋଜିବା ପାଇଁ ଚାହିଁବା, ଆମେ ସେ ପଦର ସେ ପଦକୁ ଆମେ ଖୋଜିକି ପାଇପାରିବା। ଠିକ୍ ଅଛି। ଆଚ୍ଛା, ତ ପଦ କ'ଣ? ଦେଖ, ଯେମିତି ଏଇ ସିକ୍ୱେନ୍ସରେ ମୁଁ କହିଲି 1 3 5 7, ତ ଏମାନେ ସବୁ ଗୋଟେ ଗୋଟେ ପଦ, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ଟର୍ମ। ତ ଏମାନେ ସବୁ ଗୋଟେ ଗୋଟେ ହେଲେ ପଦ। ଏଇ ସବୁ ଗୁଡ଼ାକ ସବୁ ଗୋଟେ ଗୋଟେ ହେଲେ ପଦ ବା ଟର୍ମ। ଠିକ୍ ଅଛି। ଆଚ୍ଛା, ତ ଦେଖ, ତ ଏଥିରେ ଆମର ଏନ୍ ନମ୍ବରର ପଦ ଅଛି। ଯେମିତି ମୁଁ ସେଇ ସିକ୍ୱେନ୍ସକୁ ଆଉଥରେ ଯଦି ଏଇଠି ଲେଖିବି, ତ ଆମର ଅଯୁଗ୍ମ ସଂଖ୍ୟାର ପଦ ହେଉଛି 1 3 5 7 9 11 13, ଏମିତି ବଢ଼ି ବଢ଼ି ଚାଲିବ। ଆଚ୍ଛା, ତ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏମିତି ସମସ୍ତେ ଗୋଟେ ଗୋଟେ ପଦ। ଆଚ୍ଛା, କିନ୍ତୁ ଇଏ ଗୋଟେ ସିକ୍ୱେନ୍ସ ବି ଆଉ ପ୍ରଗତି ବି। ଇଏ କ'ଣ ନା ଇଏ ଗୋଟେ ସିକ୍ୱେନ୍ସ ବି ଆଉ ଗୋଟେ ପ୍ରୋଗ୍ରେସନ୍ ବି, ମାନେ ଇଏ ଗୋଟେ ଅନୁକ୍ରମ ବି ଆଉ ଗୋଟେ ପ୍ରଗତି ବି। କିନ୍ତୁ ଏ ଯେଉଁ ମୌଳିକ ସଂଖ୍ୟାର ଅନୁକ୍ରମ, ଇଏ ଖାଲି ଅନୁକ୍ରମ, ଇଏ ପଦ ପ୍ରଗତି ହେଇପାରିବନି। କାହିଁକି ନା ୟାର ଯଦି ମୁଁ ପଚାରିବି ୟାର 10 ନମ୍ବର ପଦଟି କ'ଣ ହେବ, ମୁଁ ସେଇଟା କହିପାରିବିନି। ଠିକ୍ ଅଛି, କାହିଁକି କହିପାରିବିନି ନା ଏମାନଙ୍କ ଭିତରେ କୌଣସି ନିର୍ଦ୍ଦିଷ୍ଟ ନିୟମ ମୋତେ ଦେଖାଯାଉନି, ତ ମୁଁ କହିପାରିବିନି। ଠିକ୍ ଅଛି। ଆଚ୍ଛା, ତ ମୋତେ ଯଦି 10 ନମ୍ବର ପଦ ତାଙ୍କର ଦରକାର ପଡ଼ିବ, ତ ମୋତେ ଲେଖିବା ପାଇଁ ପଡ଼ିବ ପୁରା ତାଙ୍କର ଅନୁକ୍ରମକୁ, ମୋତେ ସବୁ ନମ୍ବରକୁ ଭେରିଫାଇ କରିବା ପାଇଁ ପଡ଼ିବ କି ଇଏ ଗୋଟେ ମୌଳିକ ସଂଖ୍ୟା କି ନୁହଁ। କିନ୍ତୁ ଏ କେସ୍ରେ ମୋତେ ଗୋଟେ ସିକ୍ୱେନ୍ସ ଅଛି ଯେ ସବୁ ନମ୍ବର 2 2 ବଢ଼ି ବଢ଼ି ଚାଲିଛି, ତ ମୁଁ ଯଦି ୟାର 10 ନମ୍ବର ପଦ କ'ଣ ହେବ ସେଇଟା ମୁଁ ବାହାର କରିଦେଇପାରିବି। ଠିକ୍ ଅଛି। ଆଚ୍ଛା, ତ ପଦ କେମିତି ବାହାରିବ ଆମେ ସେଇଟା ପରେ ଦେଖିବା, ବଟ୍ ଏବେ ଆମେ ଜାଣିଲେ ଯେ ପଦ କ'ଣ ଆଉ ଆମର ଅନୁକ୍ରମ କ'ଣ। ଠିକ୍ ଅଛି। ଆଚ୍ଛା, ଗୋଟେ କଥା ଏଠି ନୋଟ୍ କରିବ ପିଲାମାନେ, ଆମର କ'ଣ ନା ସବୁ ପଦ ସବୁ ସରି ଭୁଲ କହିଲି, ସବୁ ଅନୁକ୍ରମ ପ୍ରଗତି ନୁହନ୍ତି। ହେଲା, ତ କ'ଣ ହେଲା ନା ସବୁ ଅନୁକ୍ରମ ପ୍ରଗତି ନୁହେଁ। ଆମେ ଦେଖିଲେ ଉଦାହରଣରେ କି ସେଇଟା ଗୋଟେ ଅନୁକ୍ରମ ଥିଲା, ମୌଳିକ ସଂଖ୍ୟାର ଅନୁକ୍ରମ ଥିଲା, କିନ୍ତୁ ସେଇଟା ପ୍ରଗତି ହେଉନି। କିନ୍ତୁ ସବୁ ପ୍ରଗତି ଗୋଟେ ଗୋଟେ ଅନୁକ୍ରମ। ଠିକ୍ ଅଛି, ଦେଖ ମୁଁ ଏଇଠି ବକ୍ସ କରିକି ଲେଖିଛି। ତ ସବୁ ଅନୁକ୍ରମ ପ୍ରଗତି ନୁହେଁ, କିନ୍ତୁ ସବୁ ପ୍ରଗତି ଅନୁକ୍ରମ ଅଟେ। ହେଲା, ତ ଏତିକି ଆଗକୁ ବଢ଼ିବା। ତ ପ୍ରଗତି କ'ଣ ଆମେ ଜାଣିଗଲେ। ଏବେ ଦେଖିବା ପ୍ରଗତି କେତେ ପ୍ରକାର। ପ୍ରଗତି ହେଉଛି 3 ପ୍ରକାର। ଗୋଟେ ହେଲା ସମାନ୍ତର ପ୍ରଗତି, ତାକୁ କୁହନ୍ତି ଏରିଥମେଟିକ୍ ପ୍ରୋଗ୍ରେସନ୍। ଆଉ ଗୋଟେ ହେଲା ଆମର ଗୁଣୋତ୍ତର ପ୍ରଗତି, ଯାହାକୁ ଇଂଲିଶରେ କହନ୍ତି ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ସେମିତି ଅଛି ହରାତ୍ମକ ପ୍ରଗତି, ଯାହାକୁ ଆମେ କହୁ ହାରମୋନିକ୍ ପ୍ରୋଗ୍ରେସନ୍। ଆଚ୍ଛା, ତ ଇଏ ତିନି ପ୍ରକାର ପ୍ରଗତି ଅଛି, ବଟ୍ ଆମେ ଦଶମ ଶ୍ରେଣୀ ପିଲା ଆମେ କ'ଣ ପଢ଼ିବା? ଆମେ କେବଳ ସମାନ୍ତର ପ୍ରଗତି ପଢ଼ିବା, କେବଳ ସମାନ୍ତର ପ୍ରଗତି ଆମେ ପଢ଼ିବା। ଏ ଦୁଇଟା ଆମେ ଉପର ଶ୍ରେଣୀକୁ ଗଲେ, ଯେମିତିକି ଆମେ +2 ପଢ଼ିଲେ, +2 ସାଇନ୍ସ, ମ୍ୟାଥମେଟିକ୍ସ କିମ୍ବା ଆର୍ଟ୍ସରେ ବି ଆମେ ମ୍ୟାଥମେଟିକ୍ସ ଯଦି ରଖିଲ କିଏ, ତ ତୁମେ ସେଠି ପଢ଼ିବାକୁ ପାଇବ କ'ଣ? ଗୁଣୋତ୍ତର ପ୍ରଗତି, ଯେଉଁଟାକି ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ଆଉ ହରାତ୍ମକ ପ୍ରଗତି, ହାରମୋନିକ୍ ପ୍ରୋଗ୍ରେସନ୍, ଏ ଦୁଇଟା ତୁମେ ପଢ଼ିବ। ଠିକ୍ ଅଛି, ତ ଏବେ ଆମେ ଯିବା ସମାନ୍ତର ପ୍ରଗତି କ'ଣ ଦେଖିବା। ସମାନ୍ତର ପ୍ରଗତି କ'ଣ? ମୁଁ ଆଗରୁ ତୁମକୁ କହିସାରିଛି କି ସମାନ୍ତର ପ୍ରଗତି ହେଲା ସମାନ ଅନ୍ତରରେ ବଢ଼ି ଚାଲିଥିବ। ଠିକ୍ ଅଛି, ତ ସମାନ ଅନ୍ତରରେ ଯଦି ବଢ଼ି ଚାଲିବ, ଯାହାକୁ ଆମେ ସେ ଅନ୍ତରକୁ ଆମେ କେଉଁ ନାମରେ ନାମିତ କରୁ ନା ଡି, ଡିରେ ନାମ କରୁ, ଯାହାକୁ ଆମେ କହୁ ଅନ୍ତର। ଠିକ୍ ଅଛି, ଆଚ୍ଛା, ତ ଏ ବିଷୟରେ ଆମେ ଆହୁରି ଆଲୋଚନା କରିବା। ତ ସମାନ୍ତର ପ୍ରଗତି ଆମେ ଏବେ ହେଡ଼ିଂ ଦେବା ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତି ହେଉଛି ଯଦି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ତାହାକୁ ସମାନ୍ତର ପ୍ରଗତି କୁହାଯାଏ। ମାନେ ଯେମିତି ଆମେ ଗୋଟେ ଅନୁକ୍ରମ ଲେଖିବା, ଯଦି ମୁଁ ଗୋଟେ ଅନୁକ୍ରମ ଲେଖିଲି ଯେମିତିକି ଦେଖ 1 2 3 4 5 6 ଏମିତି ମୁଁ ଲେଖି ଚାଲିଲି। ତ ଏ ଅନୁକ୍ରମରେ ଦେଖ କ'ଣ ହେଇଛି ନା 2ରୁ ମୁଁ 1 ବିୟୋଗ କରିବି, ହେଲା। ଆଚ୍ଛା, ଏଇଠି ଗୋଟେ ଲେଖି ରଖିବ, ପ୍ରଥମ ପଦକୁ ଛାଡ଼ିକି ପ୍ରଥମ ପଦ ଉପରେ ଏ ନିୟମ ଲାଗିବନି, ପ୍ରଥମ ପଦକୁ ଛାଡ଼ିକି। ଠିକ୍ ଅଛି, ତ ପ୍ରଥମ ପଦ ଆମର ଏଠି କିଏ? 1। ତ ପ୍ରଥମ ଦେଖ 2, ପ୍ରଥମ ପଦର ପୂର୍ବରୁ ଆଉ କେହି ଅଛି କି ନାହିଁ, ତ ମୁଁ ଏଥିରୁ ତାର ପୂର୍ବ ପଦକୁ ବିୟୋଗ କରିପାରିବିନି, ତେଣୁ ପ୍ରଥମ ପଦକୁ ଆମେ ଛାଡ଼ିଦେବା। ଦ୍ୱିତୀୟ ପଦ ଦେଖିଲେ 2, 2ରୁ 1 ବିୟୋଗ କଲି ତ କେତେ ପାଉଛି ମୁଁ? 1 ପାଉଛି। ଆଚ୍ଛା, ଯଦି ମୁଁ 1ରେ 1 ମିଶାଇବି ତ 2 ପାଇବି ନା, ବୁଝିପାରୁଛ ତ? ସେମିତିକି 3ରୁ 2କୁ ମୁଁ ବିୟୋଗ କରିବି ତ କେତେ ପାଇବି? 1 ପାଇବି। 2ରୁ 3, 2ରେ 1 ଆଡ଼୍ କରିବି ତ 3 ପାଇବି, ବୁଝିପାରିଲ? ତ ଇଂଲିଶରେ କ'ଣ ଲେଖା ହେଇଛି ଏଇଟାକୁ ଟ୍ରାନ୍ସଲେଟ୍ କରାହେଇନି, ଇଂଲିଶରେ ଟିକେ ମଡ଼ିଫାଏ କରିକି ଲେଖା ହେଇଛି। ଦେଖ କ'ଣ କହୁଛି, ସେଥିପାଇଁ ମୁଁ ଦୁଇ ପ୍ରକାର ତୁମକୁ ଏଠି ବୁଝେଇଲି। ଦେଖ, a list of numbers in which each term is obtain by adding a fixed number. ଦେଖ କ'ଣ କହୁଛି, ଆମେ ଏଥିରେ ଅନ୍ତର କରୁଥିଲେ, କିନ୍ତୁ ଇଂଲିଶରେ ମୁଁ ଲେଖା ହେଇଛି ଯେ ଆଡ଼୍ କରିବା, ମାନେ ଆମେ ଯୋଗ କରୁଥିଲେ। ଦେଖ 1ରେ ମୁଁ 1 ମିଶାଇଲି 2 ହେଲା, 2ରେ 1 ମିଶାଇଲି 3 ହେଲା, 3ରେ 1 ମିଶାଇଲି 4 ହେଲା, 4ରେ 1 ମିଶାଇବି 5 ହେଲା, 5ରେ 1 ମିଶାଇଲି 6 ହେଲା, ବୁଝିପାରୁଛ? ତ ଇଂଲିଶରେ ଲେଖା ଅଛି ଯେ ଆମେ ଆଡ଼୍ କଲେ, 1ରେ 1 ଆଡ଼୍ କଲେ, 2ରେ 1 ଆଡ଼୍ କଲେ, 3ରେ 1 ଆଡ଼୍ କଲେ, ଆମେ ଏ ଫିକ୍ସ ନମ୍ବର, ତ ଫିକ୍ସ ନମ୍ବର ଏଠି କିଏ? 1। ତ ଫିକ୍ସ ନମ୍ବର 1କୁ ଆମେ ଆଡ଼୍ କରି ଚାଲିଲେ, ତ ସେ ଯେଉଁ ଆଡ଼ିସନ୍ ପରେ ଯେତେ ଯେତେ ଆମେ ଆଡ଼୍ କରି କରି ଚାଲିବା, ଆମେ ନମ୍ବର ଗୋଟେ ଗୋଟେ ବଢ଼ି ବଢ଼ି ଚାଲିବା, ତ ସିଏ ହେଲା ଆମର ସମାନ୍ତର ପ୍ରଗତି। ଆଚ୍ଛା, ତ ସମାନ୍ତର ପ୍ରଗତିର ପ୍ରଥମ ପଦକୁ ଆମେ ଏ ବୋଲି ଲିଖୁ। କ'ଣ? ପ୍ରଥମ ପଦକୁ ଆମେ ଏ ଲିଖୁ। ଏ ହେଲା ଆମର ପ୍ରଥମ ପଦ। ଠିକ୍ ଅଛି। ଆଚ୍ଛା, ବା ୟାକୁ କ'ଣ ଏ ଏରେ ଦର୍ଶା ହୁଏ, ତ ଏଇଟାକୁ କ'ଣ କୁହାଯାଏ? T1 ବି ଆମେ କହିପାରିବା। ଟି ହେଲା, ଟି ଆସିଛି ଟର୍ମରୁ। ଠିକ୍ ଅଛି। ଆଚ୍ଛା, ତ ଟର୍ମରୁ ଟି ଆସିଛି, ତ ପ୍ରଥମ ପଦ, ତ ସିଏ ହେଲା ଆମର T1। ଠିକ୍ ଅଛି। ଆଚ୍ଛା, କେଉଁଠି କେଉଁଠି T0 ବି ଲେଖା ଥାଏ, ଟିକେ ଦେଖିବ। ଆଚ୍ଛା, ତ କ'ଣ ହେଉଛି? ତାପରେ ହେଲା ଆମର ଡି। ଡି କ'ଣ? ଡି ହେଲା ଅନ୍ତର, ଦୁଇଟି ପାଖାପାଖି ସଂଖ୍ୟାର ଅନ୍ତର। ତ ଅନ୍ତର ହେଲା ଡି। ଅନ୍ତର କାହାର ନା ଦୁଇ ପାଖାପାଖି ସଂଖ୍ୟାର। ଠିକ୍ ଅଛି। ଆଚ୍ଛା, ତ ପାଖାପାଖି ସଂଖ୍ୟାର ଅନ୍ତର ହେଲା ଆମର ଡି। ଆଚ୍ଛା, ଆଉ କ'ଣ? ଟି, ଟି ଏନ୍ ହେଲା ଆମର ଏନ୍ ନମ୍ବର ପଦ, ସରି ଏନ୍ ତମ ପଦ। ଠିକ୍ ଅଛି, ତ ଏନ୍ ତମ ପଦକୁ ଆମେ ଟି ବୋଲି କହୁ, ଟି ଏନ୍। ଆଚ୍ଛା, ହେଲା, ତ ଟି ଏନ୍ ହେଲା ଆମର ଏନ୍ ତମ ପଦ। ଟି ଏନ୍ କ'ଣ? ଏନ୍ଥ ଟର୍ମ, ଇଂଲିଶରେ କ'ଣ କହନ୍ତି? ଏନ୍ଥ ଟର୍ମ। ଠିକ୍ ଅଛି, ଏଇଟା କ'ଣ? ଅନ୍ତର ଡି ହେଲା ଡିଫରେନ୍ସ of two consecutive numbers। Consecutive numbers. ଆଚ୍ଛା, ଆମେ ଯେଉଁ ଏଇ ଡିଫରେନ୍ସ ଡି ପଢ଼ିଲେ, ଏ ଡି ଜିରୋ ବି ହେଇପାରେ, ପଜିଟିଭ୍ ନମ୍ବର ବି ହେଇପାରେ, ନେଗେଟିଭ୍ ନମ୍ବର ବି ହେଇପାରେ। ବା ଆମେ ଡିକୁ ସିମ୍ପଲି ଯଦି ଜାଣିବା ପାଇଁ ଚାହିଁବା, ତ ଏଇଟା କ'ଣ ଗୋଟେ ବାସ୍ତବ ସଂଖ୍ୟା। ଠିକ୍ ଅଛି? ତ ଇଏ ଗୋଟେ ହେଲା ବାସ୍ତବ ସଂଖ୍ୟା, ମାନେ ରିଏଲ୍ ନମ୍ବର। ତ ଡି ସବୁବେଳେ ହେବ ରିଏଲ୍ ନମ୍ବର। ବୁଝିହେଲା? ତ ଆମେ ଜାଣିଗଲେ ଡି କ'ଣ, ଏ କ'ଣ, ଟି ଏନ୍ କ'ଣ ହେଲା। ତ ଡି ଯଦି ରିଏଲ୍ ନମ୍ବର ହୁଏ, ତାହେଲେ ମୋତେ କହିଲ, ଡି ଆମର ଫ୍ରାକ୍ସନ୍ ହେବ କି ନାହିଁ? ଫ୍ରାକ୍ସନ୍ ମାନେ ଭଗ୍ନାଂଶ। ଭଗ୍ନାଂଶ ହେଇପାରିବ କି ନାହିଁ? ଆଉ ଡି ଆମର ଅପରିମେୟ ସଂଖ୍ୟା ହେଇପାରିବ କି ନାହିଁ? ଅପରିମେୟ ସଂଖ୍ୟା ଯେମିତିକି, ଅପରିମେୟ ସଂଖ୍ୟା ଯେମିତିକି ଆମର √2, √3, √5 ଏମିତି। ତ ଅପରିମେୟ ସଂଖ୍ୟା ହେଇପାରିବ କି ନାହିଁ ଆଉ ଭଗ୍ନାଂଶ ହେଇପାରିବ କି ନାହିଁ, ଏଇଟା ତୁମ ପାଇଁ ପ୍ରଶ୍ନ, କମେଣ୍ଟରେ ଜଣାଅ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ ଏଇଠି ରଖିବା। ଆଗକୁ ଜାଣିବା ଆମେ ଯେ ଆମେ ଏନ୍ ତମ ପଦ କେମିତି ବାହାର କରିବା। ଠିକ୍ ଅଛି? ଏନ୍ ତମ ପଦ କେମିତି ବାହାର କରିବା, ସେଇଟା ଜାଣିବା। ଆଉ ଯଦି ଯୋଗ ଆକାରରେ ଲେଖା ହେଇଥିବ ସଂଖ୍ୟାକୁ, ତାକୁ କେମିତି ବାହାର କରିବା, ସବୁ ଆମେ ଜାଣିବା। ଧୀରେ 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 ଆଗକୁ ବଢ଼ିବା। ତ ଏଇଟା ପ୍ରଥମ ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଭଲସେ ମନ ଦେଇ ପାଠ ପଢ଼। ଲାଇକ୍ କର, ସବସ୍କ୍ରାଇବ୍ କର। Thank you.